ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ମଲ୍ଲିକା ମେଘାକୁ ବଞ୍ଚେଇକି ଆଣିଛି ଗୁଣ୍ଡାମାନଙ୍କ କବଳରୁ। ତ ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଖୁସି ହେଇଯାଉଛନ୍ତି। କ'ଣ ମେଘାର ପରିବାର ମଲ୍ଲିକାକୁ ଅଂଶର ବୋହୂ ରୂପେ ଗ୍ରହଣ କରିବା ପାଇଁ ରାଜି ହେବେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ, ସେସବୁ ବିଷୟରେ ଜାଣିପାରିବେ। ତ ମେଘାକୁ ଗୁଣ୍ଡାମାନେ କିଡ଼ନାପ୍ କରିକି ନେଉଥିଲେ ଆଉ ଜମା ସେମାନେ ଛାଡ଼ୁନଥିଲେ। 10 କୋଟି ଟଙ୍କା ଦେଲେ ଛାଡ଼ିବା ପାଇଁ କହୁଥିଲେ। କିନ୍ତୁ ଠିକ୍ ସମୟରେ ମଲ୍ଲିକା ଯାଇ ସେଠାରେ ପହଞ୍ଚିଛି ଓ ଗୁଣ୍ଡାମାନଙ୍କୁ ସହିତ ଲଢ଼େଇ କରି ମେଘାକୁ ସେଠାରୁ ବଞ୍ଚେଇକି ଆଣିଛି। ଏହା ଆଣିବା ପରେ ତାଙ୍କ ଘରେ ସମସ୍ତେ ଖୁସି ଅଛନ୍ତି। ମେଘା କହୁଛି, ମଲ୍ଲିକା ମୋତେ ନୂଆ ଜୀବନ ଦେଇଛି, ମୁଁ ତା ପାଇଁ ବହୁତ ଖୁସି ଅଛି। ତ ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମଲ୍ଲିକାର ମୁଣ୍ଡରେ ମଧ୍ୟ ମାଡ଼ ହେଇଛି, ହାତରେ ମଧ୍ୟ ତାର ଖଣ୍ଡିଆ ହୋଇଛି। ତ ପଚାରୁଛନ୍ତି, ପୁନୀତର ମା ପଚାରୁଛନ୍ତି, ମଲ୍ଲିକା, ତୋ ହାତରେ କ'ଣ ହେଇଛି? ସେତିକି ସମୟରେ ମେଘା କହୁଛି ଯେ ମୋ ପାଇଁ ଏହା ସବୁ ହେଇଛି ବୋଲି। ଯଦି ଆଜି ମଲ୍ଲିକା ନଥାନ୍ତା, ତାହେଲେ ମୁଁ ମଧ୍ୟ ଆଜି ଏଠାରେ ନଥାନ୍ତି। ଗୁଣ୍ଡାମାନେ ମୋତେ କିଡ଼ନାପ୍ କରି ନେଇଥିବା ସମୟରେ ମଲ୍ଲିକା ମୋତେ ସେଠାରୁ ବଞ୍ଚେଇକି ଆଣିଛି। ସେ ମୋତେ ନୂଆ ଜୀବନ ଦେଇଛି, ତା ପାଇଁ ଆଜି ମୁଁ ବଞ୍ଚିଛି। ସତରେ ମଲ୍ଲିକା ଗୋଟିଏ ଭଲ ବୋହୂ ହେଇପାରିଛି, ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଅଂଶର ପରିବାର କ'ଣ ମଲ୍ଲିକାକୁ ଗ୍ରହଣ କରିବେ? କିମ୍ବା ଅଂଶ ଯେଉଁ ଏତେ ଦିନ ମଲ୍ଲିକାକୁ ସ୍ତ୍ରୀ ରୂପେ ସ୍ୱୀକାର କରିନଥିଲେ, ଏବେ କ'ଣ ଅଂଶ ମଲ୍ଲିକାକୁ ନିଜର ସ୍ତ୍ରୀ ରୂପେ ସ୍ୱୀକାର କରିବେ? ତାହେଲେ ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ନ୍ୟୁ ଅପ୍ ଟୁ ଡେଟ୍ସ କ'ଣ ହେବ ବା ଆଗାମୀ ଅଧ୍ୟାୟରେ କ'ଣ ହେବ, ସେସବୁ ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।